ଆପଣଙ୍କୁ ଗୋଟେ କଥା ପଚାରିବାର ଅଛି। ମୋର ସବୁଦିନ ପ୍ରେସର ହାଇ ରୁହେ, ତେଣୁ ଟେଲମିସାର୍ଟନ ଖାଉଛି। ଟିକେ ତା ବିଷୟରେ ଜାଣିବାର ମୋର କିଛି ଅଛି, କୁହନ୍ତୁ। ପ୍ରେସର କେତେ ରହୁଛି ତୁମ? ପ୍ରେସର ବଢିଯାଏ ବେଳେ ବେଳେ, 120/80 ରୁହେ, କେତେବେଳେ 120/100 ବି ହେଇଯାଏ। ଉପରଟା 120, ଉପରଟା ବି ବଢା ରହୁଥିବ ନା ଆଉ? ହଁ, ଉପରଟା ବଢା ବି ରୁହେ କେତେବେଳେ କେତେବେଳେ। ଉପରଟା ସବୁବେଳେ ପ୍ରେସର ମାପିବା ଆଗରୁ ପ୍ରେସର ଦେଖିବେ। ଯଦି 100, ଆମର 120/80 ହେଲା, ନର୍ମାଲ ରହୁଛି। ଯଦି ଦେଖିଲେ 130, ଯେହେତୁ ବୟସ ବଢିନେ, 130/80, 85, ନା, ଶହେ ମୋର ପଇଁତିରିଶ ବାଇ ତଳଟା 80, ବି କେତେବେଳେ 85। 100ରୁ ପାରିଯାଏ। ହଁ, ତଳଟା ସବୁ ଶହେ ସବୁ ତ ପାରିବ। ମାପି ଉପରଟା ହୁଏନି। ଉପରଟା କେତେ ରହୁଛି? ଉପରଟା ବେଳେ ବେଳେ 130, 40 ବି ହେଇଯାଏ କେତେବେଳେ କେତେବେଳେ। ହଁ, 130, 40। ଯଦି ଦେଖିଲ 140 ଉପରକୁ ବଢା ରହୁଛି ଉପରଟା, ସିଷ୍ଟୋଲିକ ପ୍ରେସର। ଡାଏଷ୍ଟୋଲିକ ପ୍ରେସର ଧରାଯାଉ ନର୍ମାଲ ରହୁଛି, 90 ଭିତରେ ରହୁଛି। 90 ଭିତରେ, କେତେବେଳେ ବି ଶହେ 100 ଚାଳିଶ ହେଇଯାଏ। ହଁ, 100 ହେଇଯାଏ। ତ ସେଇ ଜାଗାର ଫାଷ୍ଟ ଆମେ ଷ୍ଟାର୍ଟ କରିବା କିସ? ଟେଲମିସାର୍ଟନ 40 ଓଡି କରିକି ଡେଲି ଥରେ ଥରେ ଷ୍ଟାର୍ଟ କରିବା ସେଇଟା। ରେଗୁଲାର ବେସିସରେ ପ୍ରେସର ମାପତେ ପଡ଼ିବ। ତାର 20 ବି ଖାଇପାରିବ, 40 ବି ଖାଇପାରିବ। ଯେହେତୁ ଆଗରୁ ତୁମେ ଖାଉଛ, ତୁମେ ତ ଟେଲମିସାର୍ଟନ 40 ଖାଉଛ। ଆଜ୍ଞା। ତ ସେଇ ଜାଗାରେ ତୁମେ ଦେଖିଲ 140, 45 ଉପରଟା ବଢା ରହୁଛି, 150 ରହୁଛି, ତଳଟା କିନ୍ତୁ 80, 85 ଧରାଯାଉ ରହୁଛି। ଆଜ୍ଞା ହଁ ତ ସେଇ ଜାଗାରେ ଯଦି ରେଗୁଲାର ରହୁଛି, ତୁମେ ଟେଲମିସାର୍ଟନ ଖାଉଛ, ମଝିରେ ଟିକେ ତୁମକୁ ଇସିଜି କରିକି ଦେଖିତେ ପଡ଼ିବ। ହାର୍ଟ ପ୍ରୋବ୍ଲେମ, ଚାଲିଲା ବେଳକୁ ହାଇ ପାଇ କରୁଛି ହଁ, ହାଇ କି ଫାଇ ଏମିତି କରେ। କରୁଛି? ଆଜ୍ଞା। ଚାଲିନା ହାଇ ପାଇ କରୁଥିବ କି ଗୋଟେ ଅଧିକା ପରିଶ୍ରମ କାମ କରିଦେଲ, ସେଠି ବି ହାଇ ପାଇ ଯଦି କରୁଥିବ, ସେ ସବୁ ଜାଗାରେ ତୁମକୁ ହାର୍ଟ ଚେକ୍, ଇସିଜି କି ଇକୋ ଏସବୁ କରିକି ଆଗେ ଇସିଜି କରିବ। ଇସିଜି ଯଦି ନର୍ମାଲ ବାହାରିଲା, ତ ଯଦି ତାପରେ ବି ଏଇ ସବୁ ସିମ୍ପଟମ୍ ଦେଖାଯାଏ, ତ ଇକୋ କରତେ ପଡ଼ିବ। ଏଇସବୁ କରିକି ଦେଖିକି ସେଇ ଅନୁସାରେ ମେଡ଼ିସିନ ଟ୍ରିଟମେଣ୍ଟ ଚାଲିବ। ଯଦି 140 ତଳକୁ ରହୁଛି, ରେଗୁଲାର ଟ୍ରିଟମେଣ୍ଟ କରୁଛ, ମେଡ଼ିସିନ ଖାଉଛ, ତ ଥରେ ମାପିଲ 130/85, 86 ରହୁଛି, ତ ସେ ଜାଗାରେ ତୁମେ ମେଡ଼ିସିନ ଖାଇବ ନା ଖାଇବନି? ଯଦି ଦେଖିଲ ତୁମେ, ଯେହେତୁ ତୁମେ ତ ହସ୍ପିଟାଲ କାମ କରୁଛ, ମଝିରେ ମଝିରେ ପ୍ରେସରଟା ମାପିବ। ଆଗେ 40 ଏମଜି ଟେଲମିସାର୍ଟନ ଖାଉଛ, ତାକୁ 20 ଏମଜି କରିଦେବ, ହାଫ୍ ହାଫ୍ କରିଦେବ ଡେଲି ଖାଇକି। କିଛି ଦିନ, 5 ଦିନ, 10 ଦିନ ଖାଇଲ, ଯଦି କିଛି ଅସୁବିଧା ଲାଗୁନାହିଁ, ମୁଣ୍ଡ ବୁଲଉନାହିଁ କି ଝିମଝିମ ବେଳେ ବେଳେ ଲାଗୁନାହିଁ, ମୋର ପୁରା ଠିକ ଠାକ ରହୁଛି। ଠିକ ଠାକ ରହୁଛି, ତ ସେଇଟା ଡୋଜ୍ କମେଇକି ହଠାତ୍ କି ତ ବନ୍ଦ କରିପାରିବନି। ହଠାତ୍ କି ବନ୍ଦ କଲେ ତୁମର ପ୍ରେସର ପୁଣି ବଢିଯିବ। ତ ଯଦି ଦେଖିଲ ଯଦି ଠିକ ଠାକ ରହୁଛି, ତ ଫାଳେ ଫାଳେ ଖାଇ ଖାଇ କିଛି ଦିନ ମାପିବ ରେଗୁଲାର। ଯଦି ଠିକ ରହିଲା, ତ ସେଇ ଫାଳେ ଚାଲିଲା। ଯଦି ମଝିରେ ଦେଖିଲ ପ୍ରେସର ଅପ୍ ଡାଉନ୍ ହଉଛି ମୋର, ବଢୁଛି ପୁଣି ମଝିର, ତ ଯେମିତି ଆଉ ଟିକେ ଗୋଟେ ବଢେଇ ଖାଉଥିଲ ଦେଇଥିବ। ସେମିତି ଖାଇବ। ଯଦି ସେଟା ଦେଖିବ କେତେବେଳେ ମୋର 150, 60 ଉପରଟା ରହୁଛି, ତଳଟା 100 ଉପରେ ହେଇଯାଉଛି, 90 ଉପରେ ସବୁବେଳେ ରହୁଛି, ତ ସେ ଜାଗାରେ ତୁମକୁ ଅଲଗା ମେଡ଼ିସିନ ପୁଣି ଷ୍ଟାର୍ଟ କରତେ ପଡ଼ିବ। ବିଟା ବ୍ଲକର ହଉ କି ଏସି ଇନହିବିଟର, ଆମର ଯେମିତି ରହୁଛି ଆମ୍ଲୋଡିପିନ୍ ଗୋଟେ ଦବ। ଟେଲମିସାର୍ଟନ ଖାଉଛ, ତା ସାଙ୍ଗରେ ତା ସାଙ୍ଗେ ମିଶେଇକି। ଆମ୍ଲୋଡିପିନ୍ ଆଡ୍ କରିବ। କିମ୍ବା ଡାୟୁରେଟିକ୍ ଯଦି ଅଧିକା ଆହୁରି ବଢ଼େ, ଉପରଟା 180, 90 ଉପରେ ରହୁଥିବ, ତଳଟା ରହୁଥିବ 100 ଉପରେ, 110, 20 ପାରି ହେଉଛି, ତ ସେତେବେଳେ ପୁଣି ବ୍ରେନ୍ ଷ୍ଟ୍ରୋକ୍ ଫ୍ରୋକ୍ ହେଇଯାଇପାରେ ନା। ତ ସେଇ ଜାଗାରେ ତୁମେ କିସ କରିବ? ଡାୟୁରେଟିକ୍ ଗୋଟେ ଷ୍ଟାର୍ଟ କରିବ। ଡାୟୁରେଟିକ୍ର କିସ କିସ ଯାଉଛି? ଆମର ହାଇଡ୍ରୋକ୍ଲୋରୋଥାଇଜାଇଡ୍ ଯାଉଛି କି ଫୁରୋସେମାଇଡ୍, ସେଗୁଡ଼ା ଯାଉଛୁ। ତ ତୁମେ ହାଇଡ୍ରୋକ୍ଲୋରୋଥାଇଜାଇଡ୍ଟା ଭଲ ହବ, 12.5 ଏମଜିର ସେଇଟା ଖାଇପାରିବ। ତେଣୁ ଏବେ ଯେହେତୁ ତୁମର ଯେତିକି ରହୁଛି, ତ ସେଇ ଅନୁସାରେ ଟେଲମିସାର୍ଟନ ଖାଇଲେ ହଁ ଠିକ ରହିବ, କିଛି ଅସୁବିଧା ନାହିଁ। ଆଉ ଲୁଣ ଫୁଣ ଭାତର ଖାଇବନି ସେଇଗୁଡ଼ା ଆଉ। ମୁଁ ତ ସେରକମ କିଛି ମାନେନି, ସବୁ ଖାଇଦଉଛି ଲୁଚି ଲୁଚି। ସବୁ ଖାଇଲେ କେମିତି ହବ? ଦିଅ ମାନସି।